फाइनली अयोध्या स्टेशन में ओह्लई पड़ी। अयोध्या स्टेशन में ओह्लई पड़ी। देखा जाओ जगह अयोध्या गाड़ी संख्या 13151 कोलकाता से चलकर जम्मू तवी को जाने वाली प्लेटफॉर्म क्रमांक। फाइनली आसी अयोध्या ओह्लई राम मंदिर पाखापाखि पलि आसला। श्रीराम मंदिर लिखा है ना। फाइनली आसला मार्केट पूरा खचाखच पूरा फुल होके अच्छे लोक देखुथे। ये लोग मैंने जो मैंने चली पारना से गाड़ी सुविधा अच्छे। देखा जाऊ आग जा गाधे पाधे तापर आग हनुमानगढ़ जावा कहते आग सेठी जाइए बुलिक आसी शेषकू आराम को दर्शन करने मंदिर जाए। देखा जाऊ कौन चलती ଆମ ଭାଗ୍ୟରେ କ'ଣ ଅଛି। ଜଗନ୍ନାଥ ଆୟୋଗ ମନ୍ଦିର କେଉଁ ପଟେ ମୁଁ କାହିଁ ଜାଣିପାରୁନି। ଏମିତି ତ ଅଛି। ପ୍ରଥମ ଆଗ ଗାଧେଇବା ପାଧେଇବା ଲୋକ ଦେଖୁଛନ୍ତି ତ କେଉଁ ଭଳି ଲୋକ ପୁରା ବାଇଆ ହେଇଯିବେ ଲୋକ। तिकडून पाणी येते की चप्पल थोड़ा भल सुविधा अच्छे। मोर 34 मुझे मत पचारे केते जण मु कहली जड़े तो सी मत गोटे बैग देले। से बैग मु चप्पल थोइली चप्पल थोला यहाँ मत देले 34 तो यहाँ को दायित्व रखा पड़ो ना चप्पल मिलो ना। जहाँ सुविधा तो भल अच्छे तथा देखा प्रभु का तथा मंदिर को जाइनि। देखा जाऊ कौन हो केते समय लगुच। बहुत आदमी है भाई यहाँ पे तो बहुत आदमी है। देखते हैं क्या होता है। देखो कितने लोग देखो तो माने खचे खच लोक आम पूरी ठार कि नुह कि धाम लिखाई तो यहाँ सरकार कौन ये करनी आम सरकार छाड़। देखो कि लोक देखो केमती काम होती प्रभु। तो यहाँ से सब फोटो नौ अखिलेश जो तिरुवतर से आए हैं आपकी दादी आपका इंतजार निकासी मार्ग को आप चिंता कर रही हैं। अखिलेश जो तिरुवतर बलिया से आए हैं आपकी दादी आपका इंतजार निकासी मार्ग को चिंता कर रही हैं। सरीगला बुलिया एथर जीवा
ଅଧଘଣ୍ଟା ଘଣ୍ଟାଟା ଭିତରେ ଲାଗୁଛି। ପୁରୀ ଠାରୁ ବହୁତ ଭଲ ଏ ଜାଗା। ଏପଟେ ଆସିବ ଗୋଟେ ଯିବ ଗୋଟେ ଏଇ ଜିନିଷଟା ଭାରି ଅଳିଆ। ଏଇ ଗୋଟେ ଜିନିଷ ଖରାପ ମାନେ ଟୋଟାଲ୍ ବୁଲିବାକୁ ପଡ଼ିବ। ଏଠି ଆଉ କିଛି ନାହିଁ। ଆଉ ସବୁ ଜିନିଷ ବଢ଼ିଆ ସୁବିଧା। ଠାକୁର ଦର୍ଶନ ଠାରୁ ଧରି ଅଲ୍ ଇନ୍ ୱାନ୍ ଆଉ ସବୁ ଭଲ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଖାଲି ରାମ ମନ୍ଦିର ବୁଲିବା ପାଇଁ ଆସିଥିଲି। ମୁଁ ଆଉ କୁଆଡ଼େ ଯିବାର ପ୍ରୋଗ୍ରାମ୍ ନଥିଲା। ଖାଲି ରାମ ମନ୍ଦିର ହିଁ ରାମଙ୍କର ଦର୍ଶନ କରିବାର ଥିଲା। ତ ରାମଙ୍କ ଦର୍ଶନ ଠିକ୍ଠାକ୍ ହେଇଗଲା। ଆପଣ ଆସନ୍ତୁ, ଆସିବେ ଆପଣ ଯେଉଁଠି ବି ଆସନ୍ତୁ। ଅଯୋଧ୍ୟା ଧାମ କଲେ ସୁବିଧା ହେବ। ମୁଁ ଅଯୋଧ୍ୟା ସେଣ୍ଟ୍ରାଲ କରିଥିଲି। ତ ସେଣ୍ଟ୍ରାଲରୁ ଆମ ଅଯୋଧ୍ୟା ମେନ୍ ଗେଟ୍ ପର୍ଯ୍ୟନ୍ତ 40 ଟଙ୍କା ନେଲା ଇଲେକ୍ଟ୍ରି ଅଟୋ। ଆପଣ ବି ଚାହିଁଲେ ଇଲେକ୍ଟ୍ରି ଅଟୋ କରିପାରିବେ। ନହେଲେ ବାଇକ୍ ବି ମିଳୁଛି, ଏଠି ରେଣ୍ଟରେ ମିଳୁଛି। ବାଇକ୍ ବସ୍ ବଗେରା ଏ ସବୁ ଅଛି। ଜଣକେ 40 ଟଙ୍କା ନେଲା। ଭଲ ସୁବିଧା ଅଛି। ଭଲ ଆସିବେ, ବୁଲାବୁଲି କଲେ 2 ଘଣ୍ଟା ଭିତରେ ବୁଲିଦେଲେ। ସକାଳ ଗାଡ଼ିରେ ଆସିଲେ, ରାତି ଗାଡ଼ିରେ ଘରକୁ ଗଲେ। ଭଲ ସୁବିଧା ଅଛି। ଟେନସନ୍ ନେବାର କିଛି ନାହିଁ। ମୁଁ ତ ଭାବିଥିଲି ଗୋଟେ ଦିନରେ ବୁଲି ପାରିବିନି, କିନ୍ତୁ ଖତମ। ଗାଡ଼ି ଅଛି 5ଟାରେ, ସନ୍ଧ୍ୟା 5ଟା। ବର୍ତ୍ତମାନ ମୋର ଆଉ କୁଆଡ଼େ ଯିବାର ହିଁ ଇଚ୍ଛା ନାହିଁ। ମାନେ ଗୋଟେ ଜାଗା ହିଁ ବୁଲିବାକୁ ମୁଁ ପ୍ରୋଗ୍ରାମ୍ କରିକି ଆସିଥିଲି। ବର୍ତ୍ତମାନ ଦେଖୁଛି ଆଉ ଯଦି କୁଆଡ଼େ ହେବ ତାହେଲେ ଟିକେ ବୁଲି ଆସି। ଆଉ ଗୋଟେ କଥା ଭାଇ, ମୋତେ ଏଡ଼ିଟିଂ ବଗେରା ଆସେନି। ମୁଁ ସେତେ ସ୍ମାର୍ଟ ବି ନୁହେଁ। ଏମିତି ବସିଥିଲି ଭିଡ଼ିଓ କରିଦେଲି। ଆପଣଙ୍କୁ ଯଦି ବା ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ କରିଦେବେ। ସେୟାର ବି ମଧ୍ୟ କରିଦେବେ ଆପଣଙ୍କ ସାଙ୍ଗସାଥି। ଯଦି କିଏ ଆସିବାକୁ ଚାହିଁବ ମୁଁ ମୋ କମେଣ୍ଟରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି କେଉଁଥିରେ ଟିକେଟ୍ କରିବେ। ଟ୍ରେନ୍ ଟିକେଟ୍ ଆଉ କେତେ କ'ଣ ପଡ଼ିବ ସେଇଟା ଦେଇଦେବି। ଆପଣ ଟିକେଟ୍ ବଗେରା କରିକି ଆସିବେ। ଏଇଟା ଗୋଟେ ମାର୍କେଟ୍ ଅଛି ଏଠି, ଲୋକାଲ୍ ମାର୍କେଟ୍ ଦେଖଉଛି ଆପଣଙ୍କୁ। ଇଏ ଅଛି ସେ ମାର୍କେଟଟା। ତଥାପି ଟିକେ ବୁଲି ଆସିବା ଭିତରେ, ଟିକେ ଭିତରେ। କିଛି ତ କିଣାକିଣି କରିବାର ନାହିଁ, ତଥାପି ଟିକେ ବୁଲି ଆସିବା। ବହୁତ ବଡ଼ ମାର୍କେଟଟା ଲାଗୁଛି। ଖାଲି ଏଇ ଜିନିଷ ଡ୍ରେସ୍ ବଗେରା ଏଗୁଡ଼ା ସବୁ ମିଳିବ। ଏଇ ଜିନିଷ ଏଠି ସବୁ ମିଳିବ।